जय जगन्नाथ। मु रवि, रवि ऑर्गेनिक फार्मिंग को आपण मानक स्वागत। मु साधारणतः मो फार्म रे पिजुली गछ मानक दि प्रकार ग्राफ्टिंग करे। गोटे हला ग्राफ्टिंग माध्यम रे, आ गोटे डाळकली माध्यम रे। किसी दिन पूर्वर तुम 40 रु 45 दिन पूर्व मु डाळकली करथिली ताइवान व्हाइट वैरायटी रो। आसंतु देखिबा सेतरे सेर हेइजी कि नाही। तापर आमे गछ केमिति कोन हबो, कोन माटी देई ताकु गछ पलथिन रे रखिबा, से विषय देखिबा। आसंतु देखिबा एठी गोटे गछ मु करथिले, देखंतु भल भाव रे चेरी आसी, जोटा कि जरी फटे देई, माने एक प्रकार जरी पूरा फाटी जाई कहले चलिबो। वर्षार प्रभाव ता सहित चेर भी एत परिमाण बाहरी, जोटा कि यही गछ देखंतु नुआ गछ हबा पई ये वर्तमान संपूर्ण प्रस्तुत। एहिपरि अनेक ए गछर मध्ये बहुत हेइजी, प्राय सबु भी चारा हबा पई योग्य हेइजी। आउ गोटे गछर भी करथिलि, आसंतु देखिबा आउ गोटे गछरे ए गछरे भी देखंतु, ए गछरे भी सेमिति प्रत्येक चारा उपरे के चारा भलो भाबर पळे आसी। ए गछ सबु उरारे प्रबल वर्षा होइदिबार उपर माटी किछ फाटी जाइछि जदि सह, किंतु हेले भी सबु धीरे चेर, प्राय सबु धीरे चेर पळे आसी। जोटा जोठि अनेबे देखिबे सबु धीरे चेर पळे आसी। ଏଥିରେ ପୂର୍ବରୁ ମୁଁ କିଛି ଚାରା ବି କାଟି ନେଇଛି, ଆଜି ବି କିଛି କାଟିକି ଆପଣମାନଙ୍କୁ ଦେଖେଇବି। ଏଇଠି ହେଇଯାଇଛି ଚାରା, ଏଥିରେ ମୁଁ ପ୍ରଥମେ କଟିଂ କରିବି। ଦେଖନ୍ତୁ କେତେ ପରିମାଣରେ ଚେର ବାହାରି ଆସିଛି, ଯେଉଁଟାକି ଗଛ ହେବା ପାଇଁ ବହୁତ କମ୍ ଦିନରେ 10-15 ଦିନ ଭିତରେ ଆପଣ ନୂଆ କଲି ବି ଆସିଯିବ। ତାକୁ ଆମେ ବନେଇବା। କିଛି ଜରି ଆଣିଛି, ପଲିଥିନ୍ ଜରି, ଆଉ ଭଲ ଭାବରେ ତାକୁ ଖୋଲିଦେବା, ଜରି ଟିକେ ବାଦ କରିଦେବା। ଏବେ ଦେଖିବେ ଆହୁରି ମାନେ ଭଲ ରକମର ଚାରାଟା, ଦେଖନ୍ତୁ କେତେ ସ୍ପଷ୍ଟ ଭାବେ ମାନେ ବାହାରିଛି, କେତେ ପରିମାଣରେ ବାହାରିଛି। ଆଜି ଆମେ ଏ ପଲିଥିନ୍ରେ ସେଗୁଡ଼ିକୁ ଚାରା ତାକୁ ରୋପଣ କରିବା। ପ୍ରଥମେ ମୁଁ ଏ ମାଟିଟା ତିଆରି କରିଥିଲି, ଗୋଟେ କିଲୋ ମାଟି ସହିତ। ଏ ମାଟି ଯେଉଁ ଦେଖୁଛନ୍ତି, ଗୋଟେ କିଲୋ ମାଟି ସହିତ କିଚେନ୍ କମ୍ପୋଷ୍ଟ ଅଧ କିଲେ ଏବଂ ଗାଈ ଗୋବରର ଅଧ କିଲେ ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏବଂ ତା ସହିତ ମାନେ ଗୋଟେ କିଲୋ ହିସାବରେ, ଗୋଟେ କିଲୋ କମ୍ପୋଷ୍ଟ ହିସାବରେ 100 ଗ୍ରାମ ନିମ ପିଡ଼ିଆ ଦେଇ ମୁଁ 10-12 ଦିନ ବସ୍ତାରେ ପୁରି ରଖିଦେଇଥିଲି। ତାପରେ ଯେଉଁଟା ହେଇଛି ଏମିତି କମ୍ପୋଷ୍ଟ ହେଇଯାଇଛି, ଦେଖନ୍ତୁ ହାତରେ ତାର ଇଏ ଲାଗୁନି। ତେଣୁ ଏଇଆକୁ ମୁଁ ଆଜି ଚେଞ୍ଜ କରିକି ଦେଖେଇବି। ଚେରଟାକୁ ଏଇ ଭାବରେ ପୋତି ଦେଲି, ପୋତି ଦେଇକି ତା ଦେହରେ ପୁଣି ମାଟି ଭଲ ଭାବରେ ଭରିଦେବି। ଭରି ଦେଇକି ପାଣି ବି ଦେବାକୁ ପଡ଼ିବ। ଭଲ ଭାବେ ଧୀରେ ଧୀରେ ଚେରକୁ ଆମେ ଦାବିକି ରଖିଦେବା ଏବଂ ନୂଆ ଗଛଟି ତିଆରି କରିବା ପାଇଁ ଆମେ ଏଇ ଟାଇପ୍ର ଆମ ଫାର୍ମରେ କରୁ। ଭଲ ଭାବରେ ପ୍ରଥମେ ପାଣି ଭିଜେଇ ଦେବା, କାରଣ ତଳେ ଚେର ଯେମିତି ଭଲ ଭାବରେ ସେଟ୍ ହେବ ସେଇ ହିସାବରେ ଏମିତି ଆମେ ଅନେକ ଗଛ ଅଛି। ଏ ଗଛକୁ ମୁଁ କେମିତି କଲିମି କରିଥିଲି ସେ ବିଷୟରେ ମୁଁ ଆଗକୁ ଜଣେଇବି, କାରଣ ଏଇଟା ତ ଚେର ହେଇଯାଇଛି। ନୂଆ ଗଛ କରିବାକୁ ହେଲେ ସେ ସମୟରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ ପ୍ରତ୍ୟେକ ଡାଳରେ ଭଲ ଭାବରେ ଚେର ସୃଷ୍ଟି ହେଇଯାଇଛି। ଭିଡ଼ିଓ ଦେଖୁଥାନ୍ତୁ, ଏହାର ପୂର୍ବରୁ କେମିତି କଲିମି କରାହେଉଥିଲା, କେମିତି କଟା ହେଇକି ହୁଏ ସେ ବିଷୟରେ ଜାଣିବା ପାଇଁ ଆଗକୁ ଭିଡ଼ିଓ ନିଶ୍ଚୟ ଦେବି ଏବଂ ନିଜେ ସେସବୁକୁ ବି ବନେଇବି। ଆଜିର ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ଯଦି ସେ ବିଷୟରେ ମୁଁ କହିବି ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ନିଜେ ତିଆରି କରି ଦେଖେଇବି ଏବଂ କ'ଣ କ'ଣ ଜିନିଷ ତା ଦେହରେ ଦେଇକି ସେଥିରେ ମୁଁ ବାନ୍ଧୁଛି ତାକୁ ବି ମୁଁ ଦେଖେଇବି। ଆଉ ନୂଆ ନୂଆ ଗଛ ପ୍ରତ୍ୟେକ ଇଏରେ, ଖାଲି ପିଜୁଳି ନୁହେଁ, ପିଜୁଳି, ଲେମ୍ବୁ, ଆମ୍ବ, ପଣସ ସବୁଥିରେ ବି ମୋତେ ଗ୍ରାଫ୍ଟିଂ
କରୁଛି ଏ ଦେଖନ୍ତୁ ଏଥିରେ ବିଚାରର ଅଭାବ ନାହିଁ ମାନେ ପ୍ରବଳ ବେଗରେ ଚାର ଭିଡ଼ିଓଟିକୁ ଦେଖିବା ଜାରି ରଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଜି ଏତିକି କହି ମୁଁ ରହୁଛି ପୁଣି ଏହା ପରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା କରିବି ସେଥିପାଇଁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆଗାମୀ ଅଧ୍ୟାୟରେ ମୋର ବାକି ରହିଥିବା ଯେଉଁ ଆପଲବର୍ର ପୂର୍ବରୁ ଫୁଲ କଢ଼ ବିଷୟରେ କହିଥିଲି ପୁଣି ମୋର ଜଣା ଫଳ ପଳାଇ ଆସିଛି ସେ ବିଷୟରେ ଏହା ପରେ ଭିଡ଼ିଓଟାରେ ମୁଁ ଅପଲୋଡ଼ କରିବି ଏବଂ ସେତେ ଦିନ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ନମସ୍କାର ଜୟ ଜଗନ୍ନାଥ।